नमस्कार आपण देखते अर्गस अपडेट आपंक सह मो बिस्मी प्रथम हेडलाइंस पुणी बढ़ुची कोरोना भय एवं खोलनी प्रथम अष्टम श्रेणी स्कूल वृद्धि पाता संक्रमण को दृष्टि रखी पुनर्विचार चली कहले गणशिक्षा मंत्री बरगढ़ में धारणा बेले आखि बुझे चाषी 140 बस्ता धान बिक्री नहीं चिंतार थे बालुमणी 13 दिन है पद्मपुर उपजिलापालों ऑफिस आगे धारणा महंगा दुष्कर्म हत्या मामला मृतकों भिड़ई दैतारी स्वाई अटक घटना नहीं गतकाली अधिक पचराउचरा चल पुलिस करलापाट अभयारण्य में हाथी मोड़क घटना कर्तव्य अवहेला फरेस्टर और दुई फरेस्ट गार्ड को कारण दर्शाओ नोटिस छुट्टी बातिल परे भी ऑफिस आसी नथिबा अभियोग मंगल अभियान में नासा को बड़ सफलता प्रथम थर सुनागला मंगल ग्रहर स्वर नासा पक्ष जारी है ऑडियो रोवर द्वारा पवन बहुथिबार शब्द रेकर्डिंग चित्रकुंडे माओवादी आक्रमण योजना पंड कले जवान कम्बिंग बेले विपुल परिमाण विस्फोरक जबत जोड़ांब थाना कदलीबंधा ग्राम्य जंगल लुचाए रखी लालवाहिनी एवं आंध्रप्रदेश सीमांत जलापुट अंचल 18 लाख टंकार गंजे जबत पेट्रोली बेले पिकअप गाड़ी को काबू कला लामतापुट पुलिस आंध्र जयपुर को होता सबुज चहल पुणि बढ़ुची कोरोना भय एवं खोलनी प्रथम अष्टम श्रेणी स्कूल वृद्धि पाता कोविड संक्रमण को दृष्टि रखी पुनर्विचार चली कहले गणशिक्षा मंत्री समीर दास तेरे आज प्रथम अष्टम श्रेणी स्कूल खोलवा नहीं चर्चा होता कोरोनार सेकेंड स्ट्रेन को नहीं पुणि थे भय देखादी जहाक नहीं स्कूल खोलवा उपर आलोचना पर निष्पत्ति निजी मंत्री कहते ଆମର ତ 9ରୁ 12 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସ୍କୁଲ ଚାଲିଛି ଅଲରେଡ଼ି 1ରୁ 8 ସମ୍ପର୍କରେ ଏ ସମ୍ପର୍କରେ କିଛି ବିଚାର କରାଯାଇନାହିଁ ଆଜି ଆପଣ ଦେଖୁଛନ୍ତି କରୋନାର ପୁନର୍ ରିଟର୍ଣ୍ଣ କଥା ଆପଣ ମହାରାଷ୍ଟ୍ର ଗୁଜୁରାଟରେ ଲକଡାଉନ୍ ମଧ୍ୟ ରିଟର୍ଣ୍ଣ କରିସାରିଲେଣି ତେଣୁ ଏ ଦୃଷ୍ଟିକୋଣରୁ 1ରୁ 8 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଖୋଲିବା ସମ୍ପର୍କରେ କିଛି ନୀତିଗତ ଭାବରେ ନିଷ୍ପତ୍ତି ହୋଇନାହିଁ ବିଚାର ବିମର୍ଶ ଜାରି ଅଛି धारणा बेले आखि बुझिले चाषी बरगढ़ जिला पद्मपुर अंचल अभावनीय घटना देखा मिले मृतक संबलपुरी गाँवर मालमणी भोई जमापड़ टोकन लैब्स जो 140 धान बस्ता लखमार मंडी में डिसेंबर 22 तारीख रु पड़ रही जहाँ चिंतार थे बालमणी धान बस्ता बिक्री दावी में गत 13 दिन है पद्मपुर उपजिलापा कार्यालय सम्मुखें धान बस्ता रखी धारणा देते गत रात हृदघात मृत्यु होता तेज बालमणी शह शह चाषी लैब्स टोकन को रिल जेनेटर सह मंडी में पड़ता 70 लाख पैकेट रु अधिक धान किणवा दावी धारणा बस रही धान मसे रहसी टोकन लैब्स होगापर से बारंबार विभिन्न अधिकारी मानक लिखिकर देते आम जितने राजबुड़ाश्रम कृषक संगठन नेतृत्व में आंदोलन आरंभ कलु आरंभ नु का पर्यतं से आम आंदोलन के भी जाऊे आपत देखिथे जे लक्ष्म आम भेरिया छक जेन आम रास्ता अवरोध कर जगह के भी से जाते आई गोटे कथा कहते धान बिक्री ना पारिवारिक चलावाटा कृषि भित्तिक अर्थनीति कृषि क्षेत्र में जेन आवश्यक पड़े पैसार के मेन्टेन करवा बोलिक हे तो से ही गोटे कारण नहीं करी का हार्ट आटाक होती पारे अचानक मृत्यु होता घर लोक प्रकाश कर टोकन लैब्स हो गया से आंदोलन के जो थे 3-4 दिन दे हटात आसले हसी खुशी खाली एत कहते बर्तमान सुधा धान नहीं उठवा टोकन लैब्स हो गई टा पैसार टे ट्रबुल हो बोलिकी कहले तो तार बाहर किसी नहीं से अवस्था देख लु जे रात 4 बजे महंगा दुष्कर्म हत्या मामला मृत महिला भिणई दैतारी स्वाई को अटक रखी पुलिस गत काली दैतारी को अटक रखी पचराउचरा कर पुलिस दैतारी घर सालेपुर थाना तालपड़ा गाँव रही जमापड़ी गत 17 तारीख में कटक जिला महंगा ब्लक भेड़ा सालेपुर पंचायत में घटी एक चांचल्यकर घटना विधवा महिला दुष्कर्म पर हत्या कर घर ठार 200 मीटर दूर पीटना मृतदेह को फोपाड़ी दि जाता अर्ध उल्लग्न अवस्था केनाल महिला मृतदेह उद्धार कर पुलिस
ମହିଳା ଘରେ ଏକୁଟିଆ ରହୁଥିବା ବେଳେ କେହି ଦୁର୍ବୃତ୍ତ ମିଶି ଏହି କାଣ୍ଡ କରିଥାଇପାରନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। नजर पकाइबा परवर्ती खबर उपरे प्रथम थर सुनागला मंगल ग्रहर स्वर नासा पक्षर जारी करा जाय छि एहार ऑडियो मंगल अभियान रे एहा नासा पाई एक बड़ सफलता कहा जाउ छि। मंगल पृष्ठ रे शब्द संग्रह करिवारे सफल होइ छि नासा। मंगल डे नासा द्वारा पठा जायथिबा मंगल जानर रोवर अवतरण बेलर शब्द को संग्रह करै छि नासा। रोवर द्वारा रेकर्ड होइथिबा शब्द को नासा सार्वजनिक करै छि। नासा पक्षर रिलीज होइथिबा वीडियो रे रोवर अवतरण करथिबा बेलर स्वर रहै छि। रोवर मंगल पृष्ठ छुईबार 20 मीटर उच्चर थिबा बेले पवन बहुथिबार शब्द एथिरे रेकर्डिंग होइछे। ओयूएटी कॉलेज सामने फॉरेस्ट्री छात्र छात्री विक्षोभ। फॉरेस्ट्री में पाठ पढ़ुता बेले चाकरी क्षेत्र में कौन से सुविधा सुजोग मिलूना जहाक नहीं ओयूएटी पाठ पढ़ुता फॉरेस्ट्री विभाग छात्र छात्री मैंने कॉलेज मुख्य फाटक आगे विक्षोभ प्रदर्शन कर लॉकडाउन समय फॉरेस्ट्री पाठ को वृत्तिगत पाठपढ़ा बोली पूर्व मुख्य शासन सचिव घोषणा करजंत चाकरी में कौन से सुजोग मिलूना। अन्य राज्य मानक जंगल विभाग विभिन्न चाकरी में फॉरेस्ट्री छात्र छात्री मानक सुजोग मिलुता बेले ओडिशा कहीं सरकार एक कथा को गुरुत्व देना प्रश्न करिछंती धारणारत छात्र छात्री। मलकानगिरी जिला चित्रकुंडार हांतालगुड़ा अंचल माओ योजना फंड गुइंदा सूत्र खबर पाई बीएसएफ जवान सर्च ऑपरेशन करुवा समय कदलीबंधा गांव निकट विस्फोटक भर्ती ब्याग जबत करते ब्याग्रे दुईट प्रेसर माइन बोमा गोटे टिफिन बोमा मेडिसिन बेल्ट ड्रेस साबुन एवं नित्य व्यवहार सामग्री मिले तबे बीएसएफ बम स्क्वाड पहुंची बोमा को निष्क्रिय करते कि दिन है जवान को टार्गेट कर स्वाभिमान अंचल बोमा लगाऊ माओवादी जहाँ को भंडूर कर बीएसएफ जवान। आंध्र प्रदेश सीमांत जलापुट अंचल विपुल परिमाण गंजे जबत होती मछकुंड लमतापुट पुलिस पेट्रोलिंग बेले जलापुट अंचल एक बोलेरो को अटकाई गाड़ी 600 केजी गंजे भर्ती ब्याग जबत होबत गंजेर आनुमानिक मूल्य 18 लाख टंका हेबो बोली सूचना रही। गाड़ी ड्राइवर को अटक रखी पचराउचरा जारी रखी पुलिस। आंध्र प्रदेश कोरापुटर जयपुर अंचल को यही गंजे चलाण होता। बालेश्वर जिला नीलगिरी फॉरेस्ट रेंज रे एक भालुर मृत्यु होइछे। पटना बीट अधीन गुजुडीहा अंचल भालुर मृतदेह उद्धार करा जायछि। बिलो मझीरे पानी रे भालुर मृतदेह पड़ुथिबा देखि ग्रामवासी वन विभाग को खबर देथिले। नीलगिरी रेंजर पहुंची भालु को उद्धार करबा सह प्राणी चिकित्सक को डकाई मृतदेहटीर पोस्टमार्टम करछन्ति। मृत्युर कारण अस्पष्ट थिबा बेले रिपोर्ट आसिले भालु मृत्युर कारण जना पड़िबो बोली कहा जायछि। तेरे नवरंगपुर जिला देउला गाँव एक परित्यक्त सुखला कोरे पड़े भालु गाँव विभीषण मल्लिक परड़ पक्षर या सुखला कोरे भालुटी पड़ जाएगी। एने गाँव लोक वन विभाग को खबर देवापर भालु को उद्धार करने लगे उद्यम आरंभ हो भालु को देखा लोक जमुई दिनक दिन खाद्य अनुसन जंगल छाड़ भालु गाँ मुहां हो घटना देखा मिले। कलाहांडी जिला कोडलापाटे हाथी मड़क घटना कोडलापाट फॉरेस्टर एवं दुई फॉरेस्ट गार्ड को कर्तव्य अवहेला कारण दर्शाओ नोटिस जारी करा जाय छे। 16 ट्रैप कैमरा लगिथिबा बेले आज आहुरी 12 ट्रैप कैमरा लागिबो बोली डीएफओ टी अशोक कुमार सूचना देछंती। सेहिबोली प्राणी संपद विभाग पक्षरु हाथी मड़क समय संवेदनशील थिबा जोगु समस्तक छुट्टी बातिल करा जायथिला किंतु जूनागढ़ ब्लॉक प्राणी विभाग अध्यक्ष डॉक्टर प्रशांत दास अतिरिक्त प्राणी अधिकारी प्रियंका प्रियदर्शनी स्वाई एवं जयपाटना अतिरिक्त प्राणी अधिकारी डॉक्टर शिवप्रसाद नायक छुट्टी थे। तीन अमानिया डाक्तर को रिपोर्ट तलब करने धर्मगढ़ एसडीपीओ कैलाश सामंत को राज्य अतिरिक्त निर्देशक डॉक्टर प्रताप किशोर खमारी निर्देश देते।
ଓଡ଼ିଶାର ଆୟ ଉପରେ କରୋନା ପାହାଡ଼ ପ୍ରଭାବିତ ହୋଇଛି ରାଜ୍ୟର ରାଜସ୍ୱ ଆଦାୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କମିଛି ବ୍ୟବରାଦ ଏଥର 1,76,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ କୋଭିଡ୍ କାଳରେ ଗତ ବର୍ଷ ତୁଳନାରେ 26% ଅଧିକ ରହିଛି ବଜେଟ୍ ରାଜ୍ୟ ପାଇଁ 1,76,000 କୋଟିର ବଜେଟ୍ ବିଧାନସଭାରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2020-21 ଆର୍ଥିକ ବର୍ଷ ତୁଳନାରେ ବଜେଟ୍ର ଆକାର 26% ଅଧିକ ରହିଛି ଏଥର କୃଷି କ୍ଷେତ୍ର ପାଇଁ 17,469 କୋଟି ଟଙ୍କାର ବ୍ୟବରାଦ କରାଯାଇଛି ବଜେଟ୍ରେ ପ୍ରଶାସନିକ ଖର୍ଚ୍ଚ 85,000 କୋଟି କାର୍ଯ୍ୟକ୍ରମ ଖର୍ଚ୍ଚ 75,000 କୋଟି ଟଙ୍କା ଓ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ 3,050 କୋଟି ଟଙ୍କା ରଖାଯାଇଛି ବଜେଟ୍ରେ ବ୍ୟବରାଦ ଅର୍ଥକୁ ରାଜସ୍ୱ ପ୍ରାପ୍ତିରୁ 1,25,600 କୋଟି ଟଙ୍କା ଓ ଋଣ ଓ ଅନ୍ୟାନ୍ୟ ବାବଦରୁ 44,400 କୋଟି ଟଙ୍କା ଭରଣ କରାଯିବାର ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ ଅବଶ୍ୟ ନିଟ୍ ଋଣ ପରିମାଣ 18,465 କୋଟି ଟଙ୍କା ରହିବ ବୋଲି ବଜେଟ୍ରେ ଉଲ୍ଲେଖ କରାଯାଇଛି 2021-22 ଆର୍ଥିକ ବର୍ଷ ଲାଗି ଏକ ବର୍ଦ୍ଧିତ 1,70,000 କୋଟି ଟଙ୍କାର ବ୍ୟୟ ଅଟକଳ ନିମନ୍ତେ ଆମେ ପ୍ରସ୍ତାବ ରଖୁଛୁ ଏଥିମଧ୍ୟରେ ପ୍ରଶାସନିକ ବ୍ୟୟ ନିମନ୍ତେ 85,000 କୋଟି ଟଙ୍କା କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 75,000 କୋଟି ଟଙ୍କା ବିପର୍ଯ୍ୟୟ ପ୍ରଶମନ ବ୍ୟୟ ଲାଗି 3,050 କୋଟି ଟଙ୍କା ଏବଂ ସ୍ଥାନୀୟ ନିକାୟ ସଂସ୍ଥା ଓ ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ପାଇଁ 6,950 କୋଟି ଟଙ୍କା ଅନ୍ତର୍ଭୁକ୍ତ ଏତଦ୍ ବ୍ୟତୀତ ଓଡ଼ିଶା ଖଣିଜ ସମ୍ପଦ ଧାରକ ଅଞ୍ଚଳ ଉନ୍ନୟନ ନିଗମ ଉମ୍ବାଡ଼ସି ଜିଲ୍ଲା ଖଣିଜ ପାଣ୍ଠି DMF ଓ ସରକାରୀ ଉଦ୍ୟୋଗମାନଙ୍କଠାରୁ ପ୍ରାପ୍ତ 8,000 କୋଟି ଟଙ୍କା ବଜେଟ୍ ବହିର୍ଭୂତ ସମ୍ବଳ ବ୍ୟୟ କରାଯିବ ଯାହା ସରକାରୀ ଖର୍ଚ୍ଚ ବୃଦ୍ଧିରେ ସହାୟକ ହେବ ଏବେ ଦେଖନ୍ତୁ କେଉଁ ଯୋଜନାରେ ବଜେଟ୍ରେ ରହିଛି କେତେ ଟଙ୍କା ସ୍ୱାସ୍ଥ୍ୟ ସେବା ପାଇଁ ଏଥର ଖର୍ଚ୍ଚ 9,164 କୋଟି ନିରାମୟ ଯୋଜନା ପାଇଁ 600 କୋଟି ଟଙ୍କା ନିଦାନ ପାଇଁ 229 କୋଟି ଟଙ୍କାର ବ୍ୟବରାଦ ମହିଳା ଓ ଶିଶୁ ବିକାଶ ପାଇଁ 3,906 କୋଟି ଟଙ୍କାର ବ୍ୟବରାଦ ମମତା ଯୋଜନା ପାଇଁ 279 କୋଟି ଓ ମିଶନ ଶକ୍ତି ବାବଦକୁ ରହିଛି 316 କୋଟି ଟଙ୍କା ପାଇପ୍ରେ ପାନୀୟ ଜଳ ଯୋଗାଣ ପାଇଁ 12,000 କୋଟି ଜଳସମ୍ପଦ ବିକାଶ ପାଇଁ ରଖାଯାଇଛି 8,266 କୋଟି ଟଙ୍କା ଓୟୁଏଟି ପାଇଁ ଖର୍ଚ୍ଚ ହେବ 148 କୋଟି ଟଙ୍କା ଓଡ଼ିଶା ମିଲେଟ୍ ମିଶନ ପାଇଁ 106 କୋଟି ଟଙ୍କା ଖର୍ଚ୍ଚ ହେବ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପରିକଳ୍ପନାର ବଜେଟ୍ ବୋଲି ମୁଁ ଅନୁଭବ କରିପାରିଲି ନାହିଁ ମୁଦ୍ରାସ୍ଫୀତି ଅନୁସାରେ ବଜେଟ୍ ବଢ଼ିନାହିଁ କେବଳ ପରିସଂଖ୍ୟାନର ଏଣେତେଣେ କରାଯାଇଛି ଏଇଠି ଭିତ୍ତିଭୂମି ଡେଭଲପ୍ କରି ଗ୍ରାମାଞ୍ଚଳରେ ଲୋକଙ୍କର ଭିତ୍ତିଭୂମି ଏବଂ ସେମାନଙ୍କର କର୍ମ ଯୋଗାଣର ବ୍ୟବସ୍ଥା କରିବାର ଏଠି ଦୃଶ୍ୟମାନ ହେଲା ନାହିଁ ତେବେ ନଜର ପକାଇବା ଯାହା ବଡ଼ ଖବର ଆସି ପହଞ୍ଚିଛି ବିଧାନସଭାରେ ଉଠିଲା ଯାତ୍ରା କଳାକାରଙ୍କ ସମସ୍ୟା ପ୍ରସଙ୍ଗ ଉଠାଇଲେ ବିଧାୟକ ତାରାପ୍ରସାଦ ବାହିନପତି ରାସ୍ତାରେ କଳାକାର କାନ୍ଦୁଛନ୍ତି ଅନିର୍ଦ୍ଦିଷ୍ଟ ଧାରଣାରେ ବସିଛନ୍ତି ଏଠି କାମ ନ ପାଇ ବାହାର ରାଜ୍ୟକୁ ପଳାଇଲେଣି ଏମିତି ହେଲେ ରାଜ୍ୟରେ କଳାକାର ଧ୍ୱଂସ ହୋଇଯିବ ବୋଲି ଯାହା ତାରାପ୍ରସାଦ ବାହିନପତି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି କଳାକାରଙ୍କୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ କେନ୍ଦ୍ରକୁ ଚିଠି ଲେଖନ୍ତୁ ରାଜ୍ୟ ସରକାର ଯାହା ବୋଲି ଯାହା ସୂଚନା ରହିଛି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଦିବ୍ୟ ଯିଏ ସମସ୍ତଙ୍କୁ ହସାନ୍ତି ନିଜ କଳା ମାଧ୍ୟମରେ ଯିଏ ସମସ୍ତଙ୍କ ହୃଦୟକୁ ଛୁଅନ୍ତି ଆଜି ସେ ରାଜରାସ୍ତାରେ ଦେଖନ୍ତୁ ନିଶ୍ଚୟ ବିସ୍ମି ସବୁଠୁ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁମାନେ ରାତିର ଅନ୍ଧକାର ଭିତରେ ମୁହଁରେ ପାଉଡର ମାଖି ଲୋକମାନଙ୍କୁ ହସାନ୍ତି କନ୍ଦାନ୍ତି ଏବଂ ଅଭିନୟ ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖନ୍ତି ସେଇଭଳି କଳାକାରମାନେ ଆଜି ରାଜରାସ୍ତାରେ ବସିଛନ୍ତି 2 ଦିନ ହେଇଯିବ ସେମାନେ ଅକ୍ଷିଆ ଅକ୍ଷିଆ ଆମରଣ ଅନଶନ କରୁଛନ୍ତି କିନ୍ତୁ ତା ପରେ ବି ସରକାରଙ୍କ ଏ ଦିଗରେ କୌଣସି ନା ସରକାର ସେ ପ୍ରତି କୌଣସି ପ୍ରୟାସ କରୁଛନ୍ତି ତାଙ୍କ ସମସ୍ତମାନଙ୍କ ଏ ଦିଗରେ ନା ତାଙ୍କ କଥା ଶୁଣିବା ପାଇଁ କୌଣସି ପ୍ରସଙ୍ଗ ଉଠାହଉଛି ବର୍ତ୍ତମାନ ଏହାକୁ ନେଇ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠିଛି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନପତି ସେ ପ୍ରସଙ୍ଗ ଉଠାଇଛନ୍ତି ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଏଇ ଯୋଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ବସିଛନ୍ତି ସେମାନଙ୍କ ଦାବି ପୂରଣ କରାଯାଉ ଏଠି କାମ ନ ପାଇ ବାହାର ରାଜ୍ୟକୁ ଅନେକ କଳାକାର ମଧ୍ୟ ପଳାଉଛନ୍ତି ଯାହା ରାଜ୍ୟର କଳାକାର ଜଗତ ପାଇଁ ଅର୍ଥାତ୍ କଳା ଜଗତ ପାଇଁ ଗୋଟିଏ
ଖରାପ ଦିଗ ସୃଷ୍ଟି କରୁଛି। ତା ସହିତ ଆପଣ ଦେଖିବେ କଳାକାର ମାନଙ୍କୁ ଶାସ୍ତ୍ରୀୟ ମାନ୍ୟତା ଦେବା କେନ୍ଦ୍ରକୁ ଚିଠି ମଧ୍ୟ ଲେଖନ୍ତୁ। ଏକଥା ମଧ୍ୟ ସେ କହିଛନ୍ତି ରାଜ୍ୟ ସରକାର ଆହୁରି ଅନେକ ପ୍ରାବଧାନ କରନ୍ତି ଯେଭଳିକି 2000 ଯୋଉ କଳାକାର ମାନଙ୍କୁ ନେଇ ଯୋଉ ଯାତ୍ରା ପାର୍ଟି ଚାଲୁଛି ଚାଲିବା କଥା ତାକୁ ବନ୍ଦ କରିଦିଆଯାଇଛି। ପୂର୍ବରୁ ଆପଣ ଦେଖିବେ ଅନେକ ସ୍ଥାନରେ ସଭା ସମିତି ହେଉଛି, ଆଜି ମଧ୍ୟ ପିପିଲିରେ ବୈଠକ ହେଉଛି ସେଠି ପାଖାପାଖି। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବିଜେପିର ପ୍ରେସ୍ ମିଟ୍ ଚାଲିଛି, ସିଧାସଳଖ ମୁଁ ଆପଣଙ୍କୁ ସେଠିକୁ ନେଇ ଯାଉଛି। ସୁପ୍ରିମକୋର୍ଟ ଆଗରେ ମିଛ ତଥ୍ୟ ରଖିଥିଲେ ଯେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ହେବେ କରୋନା ସମୟରେ ଆମେ ତାକୁ ନିୟନ୍ତ୍ରଣ କରିପାରିବୁନି, ତେଣୁ ରଥଯାତ୍ରା ନ ହଉ। ଆଉ ପରବର୍ତ୍ତୀ କାଳରେ ଆପଣମାନେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ସେ କଥାକୁ ମଧ୍ୟ ଓଲଟେଇକିରି ରଥଯାତ୍ରା ହବା ପାଇଁକି ରାୟ ଦେଲେ। ପୁଣି ଯୋଉ ଇସି ଅଗ୍ରୱାଲ ରଥଯାତ୍ରାରେ ରଥଯାତ୍ରା ପ୍ରସଙ୍ଗରେ ମିଥ୍ୟା କହିଥିଲେ ସୁପ୍ରିମକୋର୍ଟରେ ଏବଂ କେସ୍କୁ ହାରିଥିଲେ ସୁପ୍ରିମକୋର୍ଟରେ, ସେଇ ଇସି ଅଗ୍ରୱାଲଙ୍କୁ ପରି ଘଟଣାରେ ରାଜ୍ୟ ସରକାର ତାଙ୍କ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁକି ପୁଣି ଆଉ ଥରେ ନିଯୁକ୍ତ କରିଛନ୍ତି। ଇସି ଅଗ୍ରୱାଲଙ୍କର ଲ ଫର୍ମ ହେଉଛି ଭାରତ ବର୍ଷର ସବୁଠୁ ବଡ଼ ଲ ଫର୍ମ ଏବଂ ସିଏ ଗୋଟେ ଗୋଟେ ହିୟରିଂ ପାଇଁ ତାଙ୍କର ଯେଉଁ ଫି ରହିଛି ଭାରତ ବର୍ଷରେ ସର୍ବାଧିକ ଫି ହେଉଛି ଇସି ଅଗ୍ରୱାଲଙ୍କର। ଯେତେବେଳେ ରାଜ୍ୟ ସରକାର ଏବଂ ତାଙ୍କ ଏସ୍ଆଇଟି କହୁଛନ୍ତି ଯେ ପରି ଘଟଣାରେ ସବୁ ଖୁଲାସା ହୋଇଯାଇଛି, ସବୁ ତଥ୍ୟ ପ୍ରମାଣ ଆମ ହାତରେ ଲାଗିଛି, ଚିଲଡ୍ରେନ୍ସ କୋର୍ଟରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି, ଦୋଷୀକୁ ଦଣ୍ଡିତ କରିବା ପାଇଁକି ଫାଶୀ ଖୁଣ୍ଟରେ ଛିଡ଼ା କରିବା ପାଇଁକି ସବୁ ତଥ୍ୟ ଆମ ପାଖରେ ଅଛି। ସେଇ ତଥ୍ୟକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଦାଖଲ ନ କରିକିରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଇସି ଅଗ୍ରୱାଲଙ୍କୁ ନିଯୁକ୍ତ କରିବାର କାରଣ କ'ଣ? ଇଏ ହେଉଛି ଆମର ପ୍ରଥମ ପ୍ରଶ୍ନ। ଯଦି ରାଜ୍ୟ ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି, ସବୁ ଖୁଲାସା ହୋଇଯାଇଛି, ଆଉ ଦୋଷୀ ଦଣ୍ଡିତ ହେବ, ତଥ୍ୟ ପ୍ରମାଣ ଆଗରେ ଅଛି, ତଦନ୍ତ ସରିଯାଇଛି, ତାହେଲେ ଯେଉଁ ତଦନ୍ତର ଯାହା ନିର୍ଦ୍ଦେଶ ବାହାରିଲା, ଯେଉଁ ତଥ୍ୟ ପ୍ରମାଣ ଚିଲଡ୍ରେନ୍ସ କୋର୍ଟରେ ରାଜ୍ୟ ସରକାର ରଖିଛନ୍ତି, ସେଇ ତଥ୍ୟ ପ୍ରମାଣ ସୁପ୍ରିମକୋର୍ଟରେ ରଖିବା ପାଇଁକି ରାଜ୍ୟ ସରକାର କ'ଣ ପାଇଁକି ଡରୁଛନ୍ତି? ଯଦି କୋର୍ଟର ତଦନ୍ତ, ଯଦି ପୋଲିସର ତଦନ୍ତ ହୋଇସାରିଛି ଆଉ ସବୁ କଥା ଖୋଲାରେ ଅଛି, ସେଇ ଯଦି ବି CBI ଆସିବ ସେଇ ଜିନିଷ ହିଁ ଦେଖିବ। ଆଉ CBI ତ ନୂଆ ଏଇଠି ରୋପଣ କରିବନି ତଥ୍ୟ ପ୍ରମାଣ, ଆପଣ ଯେଉଁ ତଥ୍ୟ ପ୍ରମାଣ ଦେଇଛନ୍ତି ସେଇ ତଥ୍ୟ ପ୍ରମାଣକୁ ଯଦି ବି CBI ଆସେ ସେଇ ତଥ୍ୟ ପ୍ରମାଣ ଆଧାରରେ ହିଁ ସେମାନେ ଆଗକୁ ବଢ଼ିବେ। ତ ରାଜ୍ୟ ସରକାର କେଉଁ ଭୟରେ ଇସି ଅଗ୍ରୱାଲଙ୍କୁ ନିଯୁକ୍ତ କରିଛନ୍ତି ଏ କେସ୍ରେ? ଆମର ସ୍ପଷ୍ଟ ମତ ଯେ ଯେମିତି ରାଜ୍ୟର ମନ୍ତ୍ରୀ ଅରୁଣ ସାହୁଙ୍କୁ ଏ କେସ୍ରେ ବଞ୍ଚାଇବା ପାଇଁ ସିଧାସଳଖ ପରୀର ମାର ଯେଉଁ ବୟାନ, ଆମେ ଆଉ କାହା ବୟାନକୁ ଯାଉ ବି ନାହୁଁ, ପରୀର ମାର ବୟାନ ପରବର୍ତ୍ତୀ କାଳରେ ନିଜେ ସରୋଜ ସେଠୀର ବୟାନ ବି ଆସୁଛି, ସରୋଜ ସେଠୀର ମାଆଙ୍କ ବୟାନ ବି ଆସୁଛି, ବହୁତ ଲୋକଙ୍କର ବୟାନ ୟା ଭିତରେ ଆସିଲାଣି, କିନ୍ତୁ ପୀଡ଼ିତାର ମା ଯାହା କହୁଥିଲେ ବାବୁଲି ନାୟକ ଓଗେର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ମନ୍ତ୍ରୀ ଅରୁଣ ସାହୁଙ୍କର ଅତି ଖାସ ଲୋକ, ସେଇମାନଙ୍କୁ ବଞ୍ଚାଇବା ପାଇଁକି SIT ଅଣ୍ଟା ଭିଡ଼ିଥିଲା ଏବଂ ଘଣ୍ଟ ଘୋଡ଼ାଇବାର ତଥ୍ୟ ପ୍ରମାଣ ମଧ୍ୟ ଚିଲଡ୍ରେନ୍ସ କୋର୍ଟରେ ଦାଖଲ କରା ସରିଛି। ଏବେ ସେଇ ତଥ୍ୟ ପ୍ରମାଣ ଦେବା ପାଇଁକି ରାଜ୍ୟ ସରକାର କ'ଣ ପାଇଁକି ଡରୁଛନ୍ତି? କ'ଣ ପାଇଁକି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଇସି ଅଗ୍ରୱାଲଙ୍କୁ ନିଯୁକ୍ତ କରାଯାଇଛି? ଇଏ ତ ଚିନ୍ତାର ବିଷୟ, ଇଏ ତ ଆମ ପଇସା, ଆମେ ପ୍ରଶ୍ନ ପଚାରିବୁ। ସାଧାରଣ ଓଡ଼ିଶାର ଟିକସଦାତାର ପଇସା ଯେତେବେଳେ ରାଜ୍ୟ ସରକାର ଲଗାଉଛନ୍ତି ଆଇନକୁ, ନ୍ୟାୟକୁ ବାଟବଣା କରିବା ପାଇଁକି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏ ପ୍ରଶ୍ନ ପଚାରିବେ, ଇସି ଅଗ୍ରୱାଲଙ୍କ ଜରୁରତ କାହିଁକି ପଡ଼ିଲା ରାଜ୍ୟ ସରକାରଙ୍କୁ? ଆଉ ଗତକାଲି ଯେଉଁ ଶୁଣାଣି ହେଲା, ସେ ଶୁଣାଣିରେ ରାଜ୍ୟ ସରକାର ତାଙ୍କ କାଉଣ୍ଟର ନ ରଖିକିରି ଆହୁରି 4 ସପ୍ତାହ ସମୟ ମାଗିଲେ, ଆହୁରି 4 ସପ୍ତାହ, ମାନେ 5 ସପ୍ତାହ ଗଲାଣି, ଆହୁରି 4 ସପ୍ତାହ ମାଗିଲେ। ଆପଣ ତ ଅଲରେଡ଼ି ଚାର୍ଜସିଟ୍ ଦାଖଲ କରିସାରିଛନ୍ତି ଚିଲଡ୍ରେନ୍ସ କୋର୍ଟରେ, ପୁଣି 4 ସପ୍ତାହ କ'ଣ? ଆହୁରି ନୂଆ ତଥ୍ୟ ପ୍ରମାଣ ଆଣିବେ କି ଏଥିରେ?
କ'ଣ ପାଇଁକି ରାଜ୍ୟ ସରକାର ଗତକାଲି ଯେତେବେଳେ ଚିଲଡ୍ରେନ୍ସ କୋର୍ଟରେ ଚାର୍ଜସିଟ୍ ଅଲରେଡି ଦାଖଲ ହୋଇସାରିଛି, ଆପଣ ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି, କ'ଣ ପାଇଁକି ଆପଣ ସୁପ୍ରିମକୋର୍ଟରେ ଆହୁରି 4 ସପ୍ତାହ ସମୟ ମାଗିଲେ? ଏ କଥାକୁ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଆମର ମତ ଯେ ରାଜ୍ୟ ସରକାରଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ନାହିଁ, ନା ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କରିବାରେ, ନା ଆଉ କାହାକୁ ଦୋଷୀ ସାବ୍ୟସ୍ତ କରିବାରେ। କାରଣ ସେ ଭଲ କି ଜାଣନ୍ତି ଅସଲ ଦୋଷୀ ଯିଏ, ତା ବିରୁଦ୍ଧରେ ଯାହା ଯାହା ତଥ୍ୟ ପ୍ରମାଣ ଥିଲା ତାକୁ ସେମାନେ ନଷ୍ଟ କରିସାରିଛନ୍ତି। ଏ ଯେଉଁ 4 ସପ୍ତାହ ମହଲତ ମାଗିଛନ୍ତି, ଇଏ ଆଗାମୀ ଦିନରେ ଯାହା ଆଉ ଯାହା ବି ଟିକେ ସୁରାଗ ଥିବ ସବୁ ମିଟେଇବା ପାଇଁ କି ରାଜ୍ୟ ସରକାର ସମୟ ମାଗିଛନ୍ତି। ତେଣୁ ରାଜ୍ୟ ସରକାର ଆଇନକୁ ବାଟ ଓଗାଳୁଛନ୍ତି, କେମିତି ପୀଡ଼ିତା ନ୍ୟାୟ ନ ପାଇବ ତାର ବ୍ୟବସ୍ଥା କରୁଛନ୍ତି, କେମିତି ଦୋଷୀ ଦଣ୍ଡିତ ନ ହେବ ତା ବ୍ୟବସ୍ଥା କରୁଛନ୍ତି, କେମିତି ଦୋଷୀ ଖସି ସେ ଯିଏ ବି ଦୋଷୀ ହଉ ଆମେ ଜାଣିନୁ କିଏ ଦୋଷୀ। ଆପଣ ତ ଶୁଣିଲେନି ପରିବା ମା କ'ଣ କହିଲା, ସେଇ ଅନୁସାରେ ତ ଆପଣ କୌଣସି ତଦନ୍ତ କଲେ ବି ନାହିଁ, ଆପଣ କ'ଣ ତଦନ୍ତ କଲେ କାହାର କାହା ସହିତ ମ୍ୟାଚ୍ ବି କଲା ନାହିଁ। କିନ୍ତୁ ଏବେ ଯେ ଆପଣ ଚାହୁଁଛନ୍ତି CBI ଓଡ଼ିଶାକୁ ଏବେ ନ ଆସୁ, ଇଏ ସ୍ପଷ୍ଟ ପ୍ରମାଣ କରୁଛି। ଯେଉଁଥିପାଇଁ ଆପଣ ଇସି ଅଗ୍ରୱାଲକୁ ଲଗେଇଛନ୍ତି ସେ କାମରେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆପଣଙ୍କ ପାଖରେ ଲୁଚେଇବା ପାଇଁ କିଛି ଅଛି, ଆଉ ଆଗାମୀ ଦିନରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁକି ଆପଣ ଆଉ 4 ହପ୍ତା ସମୟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଠୁ ନେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ କରିବାର ତ ଆଉ କିଛି ନାହିଁ, ଆମେ ଏତିକି କହିବୁ ଯେ ପରୀ ଏବଂ ପରୀ ଭଳି 5,500 ନିଖୋଜ ଶିଶୁ ପାଇଁକି ଇଏ ଯେଉଁ ଲଢ଼େଇ, ଏ ଲଢ଼େଇରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ଆଗାମୀ ଦିନରେ ରହିବ। ଗୋଟେ 5 ବର୍ଷର ଛୋଟ ଛୁଆକୁ ନ୍ୟାୟ ନ ଦେବା ପାଇଁକି ରାଜ୍ୟ ସରକାର କେଉଁ ସ୍ତରକୁ ଯାଇପାରନ୍ତି ଓଡ଼ିଶାବାସୀ ସବୁ ଦେଖୁଛନ୍ତି, କେଉଁ ସ୍ତରକୁ ଯାଇପାରୁଛନ୍ତି। ସୁପ୍ରିମକୋର୍ଟରେ ବି ଆପଣ ଇସି ଅଗ୍ରୱାଲକୁ ଲଗେଇଲେ, ସେଇ ଲୋକ ଯିଏ ରଥଯାତ୍ରା କରେଇ ଦେଉନଥିଲା ଓଡ଼ିଶାରେ, ଓଡ଼ିଆ ବିରୋଧୀ ମାନସିକତା ଧରୁଥିବା ଲୋକକୁ ଆପଣ ପୁଣି ଲଗେଇଛନ୍ତି ଆଉ ଗୋଟେ ଓଡ଼ିଶାର ଝିଅ ମା ବୋହୂମାନଙ୍କ ବିରୁଦ୍ଧ କାମ କରିବା ପାଇଁ। ଇଏ କି ପ୍ରକାର ମାନସିକତା ରାଜ୍ୟ ସରକାରର ଆମେ ବୁଝିପାରୁନା। କିନ୍ତୁ ଏତିକି ସ୍ପଷ୍ଟ ଯେ ରାଜ୍ୟ ସରକାର ଚାହୁଁନାହାନ୍ତି 5 ବର୍ଷର ଛୁଆ ପରି ନ୍ୟାୟ ପାଉ, ତା ବାପା ମା ଯେଉଁ କାନ୍ଦି କାଟିକି ଛଟପଟ ହେଉଛନ୍ତି, ତାଙ୍କ ଉପରେ ଯେଉଁ ହତ୍ୟା ଧମକ ଦିଆଯାଉଛି ସେମାନେ ନ୍ୟାୟ ପାଆନ୍ତୁ, ଏଇଟା ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ସ୍ପଷ୍ଟ ଜଣାପଡ଼ିଲା। ମୁଁ କହୁଛି ସୁପ୍ରିମ କୋର୍ଟ କଥା, ହଁ ନାଇଁ ମୁଁ ସେଟା କହୁନି, ମୁଁ କହୁଛି ଗତକାଲି ସୁପ୍ରିମ କୋର୍ଟର ହିୟରିଂ ଥିଲା, ତା ଆଗରୁ ଚାର୍ଜସିଟ୍ ଦାଖଲ ହେଇଯାଇଛି ଚିଲଡ୍ରେନ୍ସ କୋର୍ଟରେ, ସେଇ କଥା ଆମେ କହୁଛୁ। ଯଦି ଚିଲଡ୍ରେନ୍ସ କୋର୍ଟରେ ତୁମେ ଚାର୍ଜସିଟ୍ ଦାଖଲ କଲ, ତାହେଲେ ତୁମେ ଗତକାଲି ସୁପ୍ରିମ କୋର୍ଟରେ କ'ଣ ପାଇଁ ସେଇ କାଗଜ କ'ଣ ପାଇଁ ଦେଖେଇଲନି, କ'ଣ ପାଇଁ ଆହୁରି 4 ଦିନ ଟାଇମ୍ ମାଗିଲ? ତୁମେ ତ ଅଲରେଡ଼ି ଚାର୍ଜସିଟ୍ ଦାଖଲ ହେଇସାରିଛି, ସେଇ ଜିନିଷ ହିଁ ଦେଖେଇ ଦେଇଥାନ୍ତ ନା। 4 ସପ୍ତାହ କ'ଣ ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ, ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ? ଦେଖନ୍ତୁ, ପ୍ରଥମ କଥା ହେଲା ଆମେ କାହାକୁ ଘଣ୍ଟ ଘୋଡ଼ଉନୁ କି କାହା ତରଫରୁ ଆମେ ଯୁକ୍ତି ବାଢ଼ୁନୁ। ଆମକୁ ଦୁଃଖ ଲାଗୁଛି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଏ କେସ୍ରେ ଆଗଉଛନ୍ତି, ଏଥିରେ ସରୋଜ ସେଠୀକୁ ବି ସେମାନେ ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ। ଯଦି ସରୋଜ ସେଠୀ ଦୋଷୀ, ତାହେଲେ ସିଏ କ'ଣ, ଯିଏ ବି ଦୋଷୀ କଠୋରରୁ କଠୋରତମ ଦଣ୍ଡ ପାଉନା, ତା ବ୍ୟବସ୍ଥା ତ କର। ଯଦି ସେଇଟା ରାଜ୍ୟ ସରକାର ଚାହୁଁଥାନ୍ତେ, ତାହେଲେ ସେମାନେ ଆହୁରି CBIକୁ ସ୍ୱାଗତ କରୁଥାନ୍ତେ, କିନ୍ତୁ ରାଜ୍ୟ ସରକାର ଚାହାନ୍ତି। ତେବେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସଦାସୁଦ୍ଧା ଟାର୍ଗେଟ୍ କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିହାର, ଅନେକ କିଛି ପ୍ରସଙ୍ଗ ଉଠାଇଛନ୍ତି, ତା ଭିତରେ ପରୀକୁ କାହିଁକି ନ୍ୟାୟ ମିଳିଲାନି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସମୟ ସ୍ତରରେ ଛିବୁଲଟିଙ୍ଗ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।